ସବୁ ଏ ବ୍ରାହ୍ମଣ ଏମିତି କହୁନା ରେ ସଂସାରରେ ଭଗବାନ କିଏ ପାଟି କରନା ରେ ଭଗବାନ କହିଲେ ଈଶ୍ୱର କହିଲେ ସେ ଗୋଟିଏ ଜାତି ବ୍ରାହ୍ମଣ ବ୍ରାହ୍ମଣ ଈଶ୍ୱର କୋଉଠି ପ୍ରମାଣ ପ୍ରମାଣ କୋଉଠି ଅଛି ସାର ସାର ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବଙ୍କ ଭିତରେ ବଡ କିଏ ନିର୍ବାଚନ କରିବା ପାଇଁ ଶ୍ରୀବତ୍ସ ବ୍ରାହ୍ମଣ ଗଲେ ଆପଣ ମାନେ ତ ଜାଣିଦେବେ ଆଜ୍ଞା ବ୍ରହ୍ମାଙ୍କ ପାଖରେ ପହଞ୍ଚି ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଲେନି ସାବିତ୍ରୀଜୀ ମୁଣ୍ଡିଆ ମାରିଲେ ବ୍ରହ୍ମା କହିଲେ ଦୁଷ୍ଟ ଦୁରାତ୍ମା ଭସ୍ମ କରିଦେବି ପାଦ ତଳେ ପଡ଼ିଲେ କହିଲେ ବାପା ମୋର ଭୁଲ ହେଇଗଲା ଚାଲିଗଲେ ଭୋଳାନାଥଙ୍କ ପାଖକୁ ଯାଇ ଶିବଙ୍କ ପାଖରେ ପହଞ୍ଚିଲେ ନମସ୍କାର କଲେ ବିଶ୍ୱଧନନୀ ପତି ଦେବାବନୀ ମା ପାର୍ବତୀଙ୍କୁ ଶିବ କହିଲେ ଅହୌତିକ କର୍ମର ବଶବର୍ତ୍ତୀ ହେଇଥିବାରେ ମାର୍ଗ ଭୁଲି ଗଲୁଣି ଏ ଶ୍ରୀବତ୍ସ ମରିବା ପାଇଁ ପ୍ରସ୍ତୁତ ହ ପାଦ ତଳେ ପଡି କ୍ଷମା ମାଗିଲେ ନାରାୟଣ ଜାଣିପାଇଲେ ଆସୁଛି ଶ୍ରୀବତ୍ସ ଶୋଇପଡ଼ିଲେ ଘୁଙ୍ଗୁଣି ମାଗିଲେ କହିଲେ ଜୟରେ ବିଜୟରେ କାହାରିକି ଛାଡ଼ିବନି ମୁଁ କାହିଁକି ଟିକେ ଭାରି ନିଦ୍ରାରେ ଆସକ୍ତି ହେଲିନି ଆରେ ଧନ ଠାକୁର ଆଜ୍ଞା ଶୋଇପଡ଼ିଛନ୍ତି ଯାଇ ପହଞ୍ଚିଗଲେ ଆପଣଙ୍କର ଶିବତ୍ସ ବ୍ରାହ୍ମଣ ବାମ ପଦକୁ ଉଠେଇକିରି ଗୋଟାଏ ଗୋଇଠା ମାରିଲେ ନାରାୟଣଙ୍କ ପକ୍ଷରେ ଆଜ୍ଞା ଠାକୁରଙ୍କର ନିଦଟି ଭାଙ୍ଗିଗଲା ସେଇଠି ଆଜ୍ଞା ଠାକୁର କହିଛନ୍ତି କହିଲେ ବ୍ରାହ୍ମଣ ବ୍ରହ୍ମ ରୂପଞ୍ଚ ବ୍ରାହ୍ମଣଙ୍କ ଭଗବାନ ସ୍ୱୟଂ ହେ ବ୍ରାହ୍ମଣଙ୍କ ପରମେଶ୍ୱର ହେ ତସାର୍ଦ୍ଧେ ନମୋ ସଦା ବ୍ରାହ୍ମଣ ଏ ଭଗବାନ ମୁଁ ବ୍ରାହ୍ମଣ ଶାସନ ବୋଲି ଆପଣମାନଙ୍କୁ ଟେକି ଟେକି କହୁନାହିଁ ଇଏ ଚିନ୍ତନ ଇଏ ଧାରା ଆଜ୍ଞା ନାହିଁ ହୃଦୟରେ ଆଜ୍ଞା ଦୀପ ଲିଭିଲା ବେଳକୁ ମୁଁ ଆଉ କିଛି ଅନ୍ୟାୟ କଥା କହିବା ପାଇଁ ଆପଣମାନଙ୍କ ପାଖରେ ମନ ବଳଉନି ହେ ନବସ୍ୟ ହେ ପୂଜ୍ୟ ଯେଉଁ ବ୍ରାହ୍ମଣଙ୍କୁ ଆଜ୍ଞା ଭୟ କରିଥିଲେ ଭଗବାନ କୃଷ୍ଣ ଯେତେବେଳେ ଯଦୁ ପିଲାମାନେ ପହଞ୍ଚିଗଲେ କହିଲେ ଆଜ୍ଞା ବ୍ରାହ୍ମଣ ମାନେ ଆମକୁ ଅଭିଶାପ ଦେଇଦେଲେ ଆମେ ଗେଲ ହଉଥିଲୁ ଖେଳୁଥିଲୁ ଥଟା ପରି ଆସ କରୁଥିଲୁ ଠାକୁର ସେଇଠି କହିଛନ୍ତି ଭାଗବତରେ କହିଲେ ଅଗ୍ନି ଜଗଧା ସୂର୍ଯ୍ୟ ଜଗଧା ପୂର୍ଣ୍ଣ ଶାଖା ପଲ୍ଲବା ହେ ବ୍ରହ୍ମ ଅଗ୍ନି ସରୋ ଜଗଧାଙ୍ଗନ ଶାଖା ନଜ ପଲ୍ଲବା ଠାକୁର ଡାକ ପକେଇଲେ ପରମ ପ୍ରିୟ ଯଦୁ ବଂଶ ନାୟକ କୃଷ୍ଣ କହୁଛନ୍ତି ବାବୁରେ ଯଦୁ ପିଲାମାନେ ସୂର୍ଯ୍ୟଙ୍କର ତେଜରେ ଗଛ ପଡିଗଲେ ବର୍ଷା ଜଳ ପାଇ ପୁଣି ଅଙ୍କୁରିତ ହବ ରେ ନିଆଁ ଲଗେଇଦେଲେ ପିଲାମାନେ ନିଆଁରେ ପଡି ଯାଇଥିବା ଗଛ ବର୍ଷା ପାଇଲେ ଜଳ ନିଷେଚନ ହେଲେ ଅଙ୍କୁରିତ ହବ କିନ୍ତୁ ବ୍ରାହ୍ମଣ କ୍ରୋଧରେ ଯେ ଜଳିଥବ ଆଉ ଶାଖା ହବନି ହଉ ଆଜ୍ଞା ଆପଣ ମାନେ ପଳେଇ ଆସନ୍ତୁ ଧନରେ ଆମେ ଥିଲେ କୋଉଠି ଆଜ୍ଞା ଧୀରେ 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 ସାର୍କୁ ଯା ନା ସାର ଅବଧୂତ ସନ୍ୟାସଙ୍କର ଗୁରୁ ଅବଧୂତଙ୍କ ଗୁରୁ ନାରଦ ନାରଦଙ୍କ ଗୁରୁ ହେଲେ ଆପଣଙ୍କର ଆଜ୍ଞା ବ୍ରହ୍ମା ବ୍ରହ୍ମାଙ୍କ ଗୁରୁ ହେଲେ ବେଦ ମାତା ବେଦ ମାତାର ଗୁରୁ ହେଲେ ଆଜ୍ଞା ଆପଣ ମାନଙ୍କର ବୈଷ୍ଣବ ବୈଷ୍ଣବଙ୍କର ଗୁରୁ ହେଲେ କୃଷ୍ଣ କୃଷ୍ଣ ହିଁ ଜଗତ ଗୁରୁ ଆଉ ଗୋଟିଏ ପକ୍ଷରେ ଲେଖାଯାଇଛି ବ୍ରାହ୍ମଣ ଗୁରୁ ଆଉ ଗୋଟିଏ ପଟରେ ଲେଖାଯାଇଛି ମା ବାପା ଗୁରୁ ମା ହଉଛି ତୀର୍ଥ ବାପା କିଏ ବାପା କିଏ ଏରେ ଜୈମିନୀ ଲେଖି ଦେଇ ଯାଇଛନ୍ତି ହେ ଗୁଡିକ ସାଗର ହେ ଗୁଡିକ ମଣ୍ଡଳୀ ଜୈମିନୀ କହିଦେଇ ଗଲେ କହିଲେ ନଚ ପିତୃ ସମମ ଧର୍ମ ଆଜ୍ଞା ଆପଣ ମାନେ ଯେଉଁ ଧର୍ମ ଧର୍ମ ବୋଲି ଚିତ୍କାର କରନ୍ତି ସେମାନେ ଧର୍ମ ନୁହନ୍ତି ସେମାନେ ଧର୍ମ ବୃକ୍ଷରେ ଡାଳ ସାରେ ଧର୍ମ କହିଲେ ବିଶ୍ୱରେ ଜଣେ ସେ ହଉଥିଲି ବାପା ପିତା ଧର୍ମ ପିତା ସ୍ୱରଜ ହେ ପିତା ହିଁ ପରମ ପ୍ରୀତି ସର୍ବଦେବତା ବାପା ମାନେ ବସିଛନ୍ତି ଆଜ୍ଞା ସେଇ ଜଗନ୍ନାଥ ହିଁ ଜଗତ ଗୁରୁ ମା କଲ୍ୟାଣମୟୀ ମା ସ୍ତ୍ରୀକୃତ ମନ ସ୍ତ୍ରୀକୃତ ପ୍ରାଣ ମା ଆପଣ ମାନେ ସ୍ଥିର ମନରେ ନିବେଶିତ ହୁଅନ୍ତୁ ଆଜ୍ଞା ଗୁରୁ ହଉଛନ୍ତି ଜଗନ୍ମୋହନ ଜଗନ୍ନାଥ ମହାପ୍ରଭୁ ଆରେ ଧନ ଏଇଠି ଟିକେ କିଞ୍ଚିତ ଜଗନ୍ନାଥଙ୍କ ଆଡକୁ ଟିକେ ଧରି ପଡ଼ିବା ଆଜ୍ଞା ସେ ଜଗନ୍ନାଥ କାହିଁକି ଜଗନ୍ନାଥ
ଶ୍ରୀ ଭୂଇରାଣୀ ରାଗିରି ହେ କାନ୍ତି ବିଦ୍ୟା ଅନୁଗ୍ରହ ହେ ପ୍ରଭା ସତ୍ୟ ଯୋଗ ଜ୍ଞାନ ହେ କ୍ରିୟା କମର ଭକର୍ଷି ଈଶାନା ଷୋଡ଼ଶ ପ୍ରଦା ଆଜ୍ଞା ଏ ଈଶ୍ୱର କୋଳା ବିଦ୍ୟତେ ଜଗନ୍ନାଥ କାହିଁକି ହେଲେ ଧନ କାହିଁ ହେଲେ ସେ ହଉଛନ୍ତି ଶ୍ରୀ ଷୋଳଟି କଳା ସଂଯୁକ୍ତ ହେଲେ ଜଗନ୍ନାଥ ଜଗନ୍ନାଥ କର୍ମର ସମସ୍ୟା ଆଜ୍ଞା ଜଗନ୍ନାଥ ଓଡ଼ିଆ ମାନଙ୍କୁ ଏତେ ଭଲ ପାଆନ୍ତି ଓଡ଼ିଶା ଦେଶକୁ ଏତେ ଭଲ ପାଆନ୍ତି ଆପଣ ମାନେ ସେଇ ପଦ୍ମ ପୁରାଣରେ ଛବା କରିବେ ସ୍କନ୍ଦ ପୁରାଣକୁ ଗଲେ ଦେଖିବେ ଇଏ ଓଡ଼ିଆ ମାଟିକି ଜଗନ୍ନାଥ ଏତେ ଭଲ ପାଆନ୍ତି ବାପା ବେଶୀ ନୁହେଁ ଗୋଟିଏ ଶ୍ଳୋକ ଆପଣ ମାନଙ୍କୁ କହିକି ଆଗକୁ ପଳେଇ ଯିବି ସାର ଆପଣ ମାନଙ୍କର ଜଗନ୍ନାଥ ତିଆରି ସରିଲେ ଦାରୁ ବ୍ରହ୍ମ ତିଆରି ସରିଲେ ଆଜ୍ଞା ଜଗନ୍ନାଥ ବଳଦେବ ସୁଭଦ୍ରା ତ୍ରୟମୂର୍ତ୍ତି ସୁଦର୍ଶନ ଆଗରେ ଅଛନ୍ତି ଦିନେ ରାଜା ଇନ୍ଦ୍ରଦୁମ୍ନ ଆଉ ଶୋଇପାରିଲେନି ଇନ୍ଦ୍ରଦୁମ୍ନ ଯାଇ ପହଞ୍ଚିଗଲେ ଜଗନ୍ନାଥଙ୍କ ମନ୍ଦିରରେ ଏଇ କିଏ କଣ କିଏ ପାଟିଗଲା ଆଜ୍ଞା ଆପଣ ମାନଙ୍କୁ ଧର୍ମଶାସ୍ତ୍ର କହିଛନ୍ତି ସବୁ କରିବେ ବାପା ତିନିଟା କଥା କରିବେନି କହିଲେ ଅସ୍ଲାରେ ନ ଶିବଙ୍କ ଦୃଶ୍ୟରାତ୍ର ମଣ୍ଡଳୀ ଅସ୍ନାନରେ ଅଗାଧୁଆ ଶିବ ମନ୍ଦିରକୁ ଯିବେ ନାହିଁ ରାତି ଅଧରେ ଜଗନ୍ନାଥଙ୍କର ପୌଢ ଭାଙ୍ଗିବେନି ଆଉ ଆଜ୍ଞା ମା ଦୁର୍ଗାଙ୍କ ମନ୍ଦିରକୁ ରାତି ଅଧରେ ପ୍ରବେଶ କରିବେନି ବଂଶ କୁଆଡ଼େ ବୁଡ଼ିଯିବ ହଉ ତରତର ହେଇଯାଉଛି ମୂର୍ଖଟେ ଆଜ୍ଞା ଯାଇ ପହଞ୍ଚିଗଲେ ଇନ୍ଦ୍ରଦୁମ୍ନ ଜଗନ୍ନାଥଙ୍କ ମନ୍ଦିରରେ ଇନ୍ଦ୍ରଦୁମ୍ନଙ୍କର ପରିଚୟ କଣ ଆଜ୍ଞା ରାଜା ଇନ୍ଦ୍ରଦୁମ୍ନ ବା ତାଙ୍କ ପରିଚୟ ସେ ବା ରାଜା ଇନ୍ଦ୍ରଦୁମ୍ନ ଆସିଛି କୃତ ଯୁଗେ ବିପ୍ରା ଆଜ୍ଞା ଏ ଇନ୍ଦ୍ରଦୁମ୍ନ ମହାନ ରୂପ ଏ ସୂର୍ଯ୍ୟ ବଂଶେଷ ମହାତ୍ମା ଆଜ୍ଞା ଏ ସ୍ରଷ୍ଟୁ ପଞ୍ଚମ ପୁରୁଷ ସୂର୍ଯ୍ୟ ବଂଶରେ ଜନ୍ମ ଲାଭ କରିଥିବା ଇନ୍ଦ୍ରଦୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷର ରାଜା ସେ ଜନ୍ମ ହେଉଛନ୍ତି ସୂର୍ଯ୍ୟ ବଂଶରେ ଆଜି ଆଜ୍ଞା ଆପଣଙ୍କର ଯାଇ ପହଞ୍ଚିଗଲେ ଜଗନ୍ନାଥଙ୍କ ପାଖରେ ଇନ୍ଦ୍ରଦୁମ୍ନ ହାତ ଯୋଡ଼ି ଛିଡ଼ା ହେଇଗଲେ କହିଲେ ହେ ପ୍ରଭୁ ହେ ଦୟାମୟ ଜଗନ୍ନାଥ ଲାଗିଲେ ଧନରେ କୁଆଡ଼େ ଆସିଲ ବର୍ଧ ରାତ୍ରରେ ଧନ ଇନ୍ଦ୍ରଦୁମ୍ନ ପରିପ୍ରକାଶ କର ଇନ୍ଦ୍ରଦୁମ୍ନ କହିଲେ ପ୍ରଭୁ ମୁଁ ତ ମରିଯିବି ଆଜି ଅଛି ମରିଯିବି ଆମେ ସବୁ ଯୋଉଠି ମରିଯାନ୍ତି ତାରି ନାଁ ହେଉଛି ମର୍ତ୍ତ୍ୟ ମୁଁ ତ ମରିଯିବି ଠାକୁର ମୋ ବ୍ରାହ୍ମଣ ମାନେ ମୋ ସେବକ ମାନେ ଯଦି ଆପଣଙ୍କ ସେବା ନ କରିବେ ପଳେଇ ଯିବନି ତ ଆପଣ ଯିବେନି ଯଦି ଖାଇବା ପାଇଁ ନ ଦେବେ ପିନ୍ଧିବା ପାଇଁ ନ ଦେବେ ସେବା ନ କରିବେ ଆପଣ ପଳେଇବିନି ତ ଜଗନ୍ନାଥ ଆଜି କହୁଛନ୍ତି କହିଲେ ଇନ୍ଦ୍ରଦୁମ୍ନ ଇନ୍ଦ୍ରଦୁମ୍ନ କଣ ହେଇଛି ପଳେଇ ଯାଉଛନ୍ତି ଆପଣ ଏଠୁ ଯିବେନି ତ ପ୍ରଭୁ ଆଜ୍ଞା ରହ ଆପଣ ଯିବେନି ତ ଏଇଠି ଆଜ୍ଞା ଆପଣ ମାନେ ବିଚାର କରିବେ ଆଜି ଆପଣଙ୍କର ଜଗନ୍ନାଥ କହୁଛନ୍ତି କହିଲେ ସତ୍ୟଙ୍କୁ ସତ୍ୟଙ୍କ ପୁନଃ ସତ୍ୟମ ଏ ସତ୍ୟମେବ ବୋଧାମ୍ୟହମ୍ ପ୍ରସାଦ ଭଗ୍ୟତ ସ୍ଥାନ ଆଜ୍ଞା ଏ ନ ଦର୍ଶାମି ନ ତ୍ୟାଜାମି କଦାଚନ କହିଦେଲେ ଇନ୍ଦ୍ରଦୁମ୍ନରେ ଏକ ପଣ୍ଡା ମାନେ ଯଦି ଖାଇବାକୁ ନ ଦିଅନ୍ତି ଗାଧେଇ ନ ଦିଅନ୍ତି ପିନ୍ଧିବାକୁ ନ ଦିଅନ୍ତି ସେବା ନ କରନ୍ତି କିନ୍ତୁ ମୁଁ ସତ୍ୟ କରୁଛି ଏ ସ୍ଥାନ ଛାଡ଼ି ଯିବି ନାହିଁ ଆଗକୁ ଓଡ଼ିଆ କରିଦେଇଛନ୍ତି ଜଗନ୍ନାଥ ଦାସ ଆଜ୍ଞା କହିଲେ କୋଟିଏ ଯୁଗ ଯେବେ ଯାଇ ଗୋଟିଏ ତୀର୍ଥ ହେ ପୂଜ୍ୟ
ହେ ନମସ୍ୟ ଜଗନ୍ନାଥଙ୍କ ପାଖରୁ ଫେରି ଆସିବା, ଫେରି ଆସିବା, ଟିକେ ଆଶୀର୍ବାଦ ସୁବର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ଦ୍ଵାରା ଆପଣ ମାନଙ୍କର ମଙ୍ଗଳ କାମନା କରି ଆଉ ଗୋଟେ ପୁରାଣରୁ କଣ ଦୁଇ ଧାଡ଼ିଏ ଗାଇବି, ବଢିଆ କଥା, ପ୍ରବଳ ତାରି ଭିତରେ ଆଜ୍ଞା ଆପଣ ମହାନଙ୍କର ଅନୁକମ୍ପା, ଆପଣ ମହାନଙ୍କର ହୋଟିକ ଆଶୀର୍ବାଦ ଯଦି ରହେ କଣ ନିମିଟି ଆଜ୍ଞା କହିବି, ଆରେ ଆଶୀର୍ବାଦ ମହାପ୍ରଭୁଙ୍କୁ ଡାକିକି ଟିକେ ଦବା ନା, କଣ କହିଲେ ବାପା ଆନନ୍ଦଂ ଶଶି ଶେଖର ବଦନେ ନିଦ୍ରାଭିଭୂତା ଦଦୌ ଦୃଷ୍ଟ୍ୱା ତତ୍ର ବିପରଜୟମ ସସାଧାରମସ୍ମେର ଭବେଦ ତତକ୍ଷଣା ସୁବର୍ଣ୍ଣେଶ୍ୱର ମହାଦେବଙ୍କୁ ଆଖି ଆଗରେ ରଖି ଛୋଟିଆ କଲ୍ୟାଣ ଟିଏ ମୂର୍ଖ ଦଉଛି, ଆରେ ଧନ ଆଜି କପିଳାସପୁରରୁ ଦେବଦେବ ମହାରୁ ମହାଦେବ ବାହାରିଛନ୍ତି, ଡାକିଲେ ଗୌରୀ ଗୌରୀ, କଣ କହୁନାହାନ୍ତି ସ୍ୱାମୀ, ମୁଁ ଟିକେ ଆସୁଛି ପୁରୁଷୋତ୍ତମ କ୍ଷେତ୍ରକୁ, ମୁଁ ଟିକେ ଯାଉଛି ବୁଲି ଆସିବି, ଆଚ୍ଛା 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 ଟିକେ ମୁଁ ଯାଆନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ମୁଁ ଟିକେ ଯାଉଛି ସ୍ୱାମୀ ଟିକେ ମୁଁ ଯାଆନ୍ତି, ଶିବ ଆଜ୍ଞା ହସିଦେଲେ କହିଲେ ଶୁଣ ପାର୍ବତୀ ଛୁଆଟା ଅଛି କାର୍ତ୍ତିକେୟ କୋଳରେ, ଯିବାଟା ଶୋଭନୀୟ ନୁହଁ, ତାକୁ ପପୁ ବୋତଲ ନେଇଦବା, ମୁଁ ଯାଉଛି ଆଜ୍ଞା ସେଭଳି କ୍ଷେତ୍ର ତ ମିଳିବ ନାହିଁ, ଆରେ ଏ ଧନ ଜଗନ୍ନାଥ ଧାମଟା ତୀର୍ଥ ନା କ୍ଷେତ୍ର, ଆପଣ ମାନଙ୍କର ଦିଆଗଲା ହିନ୍ଦୁ ସଂସ୍କୃତି ଭିତରେ ଜଗନ୍ନାଥ ଧାମ ହଉଛି କ୍ଷେତ୍ର, ହିନ୍ଦୁ ମାନଙ୍କର କ୍ଷେତ୍ର ହଉଛି ଜଗନ୍ନାଥ ଧାମ, ହିନ୍ଦୁ ମାନଙ୍କର ନାମଟା କଣ ଆଜ୍ଞା ରାମ ନାମ ତ କୀର୍ତ୍ତନ, ହିନ୍ଦୁଙ୍କର ନାମ ହରି ନୁହେଁ, କେବେ ନୁହେଁ କଶ୍ମୀରିକାରେ ନୁହେଁ, ନା କହିଲେ ଆପଣ ମାନେ ବାରି ଦେଇପାରନ୍ତି, ବାରି ଦେଇପାରନ୍ତି, ରାମ ନାମ, ରାମ ନାମ, ଆରେ ରାମ ନାମ ଚ କୀର୍ତ୍ତନ, କୀର୍ତ୍ତନ ହେ ପୂଜ୍ୟ ଆଜ୍ଞା, ବାପାକୁ ପୁଅ ବାରଉଛି କଣ ହରିବୋଲ ପକେଇବେ, ଗାଡି ଚଢିଗଲା ଆପଣ କଣ ଆଜ୍ଞା ହରିବୋଲ ପକେଇବେ, ରାମ ରାମ ବାରି, ଆମର ଶେଷ ବିଛଡ଼ା ହଉଛି ମଶାଣୀ ନା, ସେଠିକି ଗଲା ବେଳକୁ କଣ ଆଜ୍ଞା ଆପଣ ମାନେ ହରିବୋଲ ପକେଇବେ, ରାମ ଭଳି ଯୋଗ ଜନ୍ମ ପୁଅ ଆଉ ଜନ୍ମ ହବନି, ଗୋଟିଏ ପଦ କବି ସମ୍ରାଟ ଭଜ ରୂପାୟିତ କଲେ ରାମ କେମିତି ଛିଡ଼ା ହୁଅ, ମୋ କପଟା ଧରିକି ଟିକେ ଛିଡ଼ା ହୁଅ, ଆଜ୍ଞା ରାମ କେମିତି ଦମ୍ପତି
ରୂପ ଇନ୍ଦ୍ର ରାମ ଭଳିଆ ପୁଅ ଆଉ ତ ଜନ୍ମ ହେବେନି ଏ ବିଶ୍ୱ ଦରବାରରେ। ନଅଟି ରତ୍ନ ମନ୍ଦିର ରଖି ଦେଇଗଲେ ଆପଣ ମାନଙ୍କ ପାଇଁ, ନଅଟି ରତ୍ନ ମନ୍ଦିର ରଖିଛନ୍ତି ରାମ ଠାକୁର। ବ୍ୟାସଦେବ ରଖିଛନ୍ତି ପାଞ୍ଚଟି ରତ୍ନ ମନ୍ଦିର, କୃଷ୍ଣ ରଖିଛନ୍ତି ଆଠଟି ରତ୍ନ ମନ୍ଦିର ଆପଣ ମାନଙ୍କର ଇଏ ଦୁଃଖକୁ ହରଣ କରିବା ପାଇଁ। ରାମ ଭଳି ପୁଅ ଆଉ କିଏ ହବ? ସାଧୁ ସନ୍ଥ ମାନଙ୍କର ନେତ୍ରର ସମ୍ପଦ ହଉଛନ୍ତି ଆଜ୍ଞା ରାମ। ହେ ପୂଜ୍ୟ ହେ ନବସ୍ୟ ଆଜ୍ଞା ଚତୁର୍ଥୀ ରାତିରେ ସତ୍ୟବଦ୍ଧ ଏକ ପତ୍ନୀ ଏକ ପତ୍ନୀ ରାମଙ୍କ କଥା ମାନିଥିଲେ ଆଜ୍ଞା ଏବେ ଲେଟ୍ସ ହଉନଥାନ୍ତା। ରାମଙ୍କ କଥା ମାନିଥିଲେ ଅସମୟରେ ଅକାଳରେ ଅଳ୍ପ ବୟସରେ ଆଜ୍ଞା ଆମେ ମରିଯାଉନଥାନ୍ତେ। ରାମ କିଏ? ବାଲ୍ମୀକି ଲେଖି ଦେଇଛନ୍ତି ସତ୍ୟାୟ ରାମଚନ୍ଦ୍ରାୟ ସମର୍ପଣ ସ୍ତୁ ଲକ୍ଷ୍ମଣ। ରାମ ହଉଛନ୍ତି ସତ୍ୟ, ଲକ୍ଷ୍ମଣ ହେଲେ ସମର୍ପଣ। କାହିଁକି ବାପା? ବିଶ୍ୱାମିତ୍ର କଣ ଦୁର୍ବଳ ଥିଲେ? ଆରେ ବିଶ୍ୱାମିତ୍ର କଣ ଦୁର୍ବଳ ଥିଲେ ଆଜ୍ଞା ତାରକାକୁ ମାରିବା ପାଇଁ? ତାରକାଟା ହଉଛି ତଟସ୍ଥା ଶକ୍ତି। କଣ ହେଲା ବାପା? ନୁନା ମାନେ ଆସିଲେ, ବ୍ରାହ୍ମଣ ନୁନା ମାନେ ଆସିଲେ ଯଜ୍ଞରେ ପୂର୍ଣ୍ଣ ହଉଛି ଦେଇ। ତାର କାହାକୁ ବିନାଶ କରିଲେ ମୋ ଠାକୁର ସେଇଟା ହଉଛି ତଟସ୍ଥା ଶକ୍ତି। ଯେଟା ଡରାଏ ଡରାଏ ସେ ତାର ଯୋଡ଼ାଏ ପୁଅ ଥିଲେ। ହଁ ଯୋଡ଼ାଏ ପୁଅ, ତାଙ୍କ ନାଁ କଣ? ମୁଁ କଣ ତା ଭୋଟର ଲିଷ୍ଟ କରୁଥିଲି କହିବି କି କଥା ଆଜ୍ଞା ଦେଖନି। ଆରେ ଏ ଗୋଟାଏ ଦେଲା ଆଜ୍ଞା ଆପଣଙ୍କର ସୁବାହୁ ସୁବାହୁ, ସେଇଟାକୁ ଆଜ୍ଞା ଆପଣ ମାନଙ୍କର ଅଗ୍ନିଶ୍ୱରରେ ପଡିଦେଲେ। ଆଚ୍ଛା ଆଚ୍ଛା, କାହିଁକି ପଡିଲେ? କାହିଁ ପଡିଲେ? ସୁବାହୁ ହଉଛି ପୁରୁଷାକାର ଶକ୍ତି। ସୁବାହୁ ହଉଛି ଆଜ୍ଞା ଆପଣ ମାନଙ୍କର ପୁରୁଷାକାର ଶକ୍ତି ବା ଅହଙ୍କାର ଶକ୍ତି। ଅହଙ୍କାର ଶକ୍ତି, ତାକୁ ଆଜ୍ଞା ଆପଣଙ୍କର ଜ୍ଞାନ ସରବର୍ଷଣ କରି ତାର ଅହଙ୍କାରକୁ ପଡିଦେଲେ ପଡିଦେଲେ। ଆଉ ଗୋଟାଏ ପୁଅ ଦେଲା ମାରିଚ, ସେ ପୋଡ଼ା ବାପା ପଡିବ ନାହିଁ, ତାକୁ ପବନ ସ୍ୱର ମାରି ଭବାରି ଦେଲେ। ପବନ ସ୍ୱର ପ୍ରାଣାୟାମ, ପ୍ରାଣାୟାମ ଆପଣଙ୍କ ହୃଦୟରେ ଥିବା ମାୟାକୁ ପ୍ରାଣାୟାମ ସ୍ୱର ପ୍ରହାର କରିକିରି ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ଆରେ ଧନ ବାପା ମାନେ ବିଚାର କରିବେ। ହଁ ବଢିଆ କଥା ଆଜ୍ଞା, ଏଭଳି ପୁଅ ଆଉ ଜନ୍ମ ହବ ବିଶ୍ୱରେ? ରାମ ଭଳି ପୁଅ ଜନ୍ମ ହବ କି? ତେଣୁ ଆଜ୍ଞା ଆପଣ ମାନେ ହଉଛନ୍ତି ହିନ୍ଦୁ, ଆପଣ ମାନଙ୍କର ନାମ ଦିଆଉଛି ରାମ ନାମ। ଆଚ୍ଛା ଆପଣ ମାନେ ବିଚାର କରନ୍ତୁ ଏ ସଂସାରରେ ଆପଣ ମାନଙ୍କ ପାଇଁ ଶ୍ରେଷ୍ଠ ଖାଦ୍ୟ କୋଉଟି? ଶ୍ରେଷ୍ଠ ଖାଦ୍ୟ କି? ଆରେ ସବୁଠାରୁ ଭୋଜନଙ୍କ ପୁରୁଷ ତମେ, ଭୋଜନଙ୍କ ପୁରୁଷ ତମେ। ଜଗନ୍ନାଥ ଖାଇଲା ବେଳେ ପୁରୀକି ପଳେଇ ଆସନ୍ତି, ସ୍ୱୟଂଙ୍କ ବଦ୍ରୀ ପିଠେ ତୁ ନିଦ ମାରିଲେ ବଦ୍ରିକାକୁ ପଳେଇ ଯାଆନ୍ତି, ଏସି ରୁମ୍ରେ ଯାଇକି ଢଳି ପଡ଼ନ୍ତି ମଧୁଲା। ଆରେ ଭଲ ଆପଣ ମାନେ ପଳେଇ ଆସନ୍ତୁ ଆଜି ଆଜ୍ଞା, ଶିବ ବାହାରିଲେ କହିଲେ ଏ ପାର୍ବତୀ ମୁଁ ଟିକେ ଯାଉଛି ବୁଲି ଦେଖି ଆସିବି ପୁରୁଷୋତ୍ତମ କ୍ଷେତ୍ର କଣ ଦାଣ୍ଡ ଚଉଡ଼ା ହଉଛି। ଆଚ୍ଛା ସାର, ଜଗନ୍ନାଥ ଲୀଳା କଲା ବେଳେ କୁଆଡ଼େ ଯାଆନ୍ତି? ନାଚିବା ପାଇଁ ମନ ହୁଏ ଠାକୁରଙ୍କର, ସେ ଦୟାମୟ ଜଗନ ମୋହନ ପଳେଇ ଯାଆନ୍ତି ବୃନ୍ଦାବନ, ବୃନ୍ଦାବନ ଧାମକୁ ପଳେଇ ଯାଆନ୍ତି ବାପା ମାନେ। ସାର ଆପଣ ମାନେ ପୂଜ୍ୟ ପାଦ ସମାଜ ଟିକେ ଆଜ୍ଞା ବିଚାର କରୁଥିବେ। ଭାଗବତରେ ଗୋଟେ ପଦ ଆଜ୍ଞା ଲେଖା ହେଇଥିଲା, ଭାଗବତରେ ସୁନ୍ଦର ପଦଟିଏ ଲେଖା ହେଇଥିଲା ଆଜ୍ଞା, ଆପଣ ମାନଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଅହୌତିକ କୃପା ଲାଭ କରି ଶ୍ରୀ ଜଗନ୍ନାଥ କପିଲେଶ୍ୱର ଶାସନର ଉଦୟ ହେଇଥିଲେ ଯୋଉ ଆଜ୍ଞା, ସେ ଭାଗବତ ଆଜ୍ଞା ଲେଖିଲେ ଗୋଟିଏ ପଦ କହିଲେ ଯେ ଜଳେ ଦ୍ୱାର କାନା ସଜୀବ ହେ ମୋରନୀ ବାସ ପିବା। ଆମେ ତ
ଆଗରୁ ଅଲଗା ପ୍ରକାର ଅର୍ଥ କରୁଥିଲେ ଗୁରୁଜନ ମାନଙ୍କ ଆଶୀର୍ବାଦ ଭିକ୍ଷା କରି, ଏବେ ଆପଣ ଦେଖନ୍ତୁ ଫଣି ଆସିଲା ଜଳରେ ବୁଡ଼େଇ ଦେଲା ଦରକା ପୁରୀକି ଛାରଖାର କରିଦେଲା ଜଗନ୍ନାଥ ମନ୍ଦିର ଅଛି ଜଳେ ଦ୍ୱାରକା ଏ ନାଶ ବାହାରିଲେ ଦେବଦେବ ମହାଦେବ ଟିକେ ଦେଖିବା ପାଇଁ ଆରେ ଧନ ଆର ପ୍ରକୃତ ଅର୍ଥଟା କଣ ଆଜ୍ଞା ଅର୍ଥ କଣ ସାର ଜଳରେ ଦ୍ୱାରକା ବୁଡ଼ି ଯିବ ଦ୍ୱାରକା କିଏ ମହାଦେବ ଯଦି ପ୍ରଥମ ଦ୍ୱିତୀୟ ତୃତୀୟ ଦୁର୍ଯୋଗ କଥି ତାଙ୍କୁ ଯଦୁରୁ ତଥା ପଞ୍ଚମ ଏବ ଷଷ୍ଠର ଭୁଜାନ୍ତର ଦୁଜୁଗଳ ସପ୍ତମ ଷଷ୍ଠସ୍ତୁ ଦେଶ ନବମ ବିବାଦୀ ଆର ମୁଖାର ବିନ୍ଦଙ୍କୁ ଦଶମନ୍ତ୍ର ଆପଣମାନେ ବିଚାର କରନ୍ତୁ ଆଜ୍ଞା ଭାଗବତ ତ ବାର ଖଣ୍ଡ ନା ବାର ଖଣ୍ଡ ବାର ଖଣ୍ଡ ଭାଗବତ ଆଜ୍ଞା ବାର ଖଣ୍ଡ ଭାଗବତରୁ ଭଗବାନଙ୍କ ଶରୀରରେ କୋଉଠୁ କୋଉ ଖଣ୍ଡ ଆସିଲେ ପ୍ରଥମ ଦ୍ୱିତୀୟ ସ୍କନ୍ଦଙ୍କ ଭଗବାନ ଚରଣ ଦ୍ୱୟମ କୃଷ୍ଣଙ୍କର ଦୁଇ ପାଦରୁ ପ୍ରଥମ ଦ୍ୱିତୀୟ ଖଣ୍ଡ ଭାଗବତ ଜନ୍ମ ହେଲେ ଆଜ୍ଞା ତୃତୀୟ ସ୍କନ୍ଦ ଭାଗବତ ପ୍ରଭୁଙ୍କର ବାନ ଜାମୁରେ ବାମ ପଟ ଜଘନ ଦେଶରୁ ଜାନୁ ଦେଶରୁ ଜନ୍ମ ଲାଭ କଲେ ଚତୁର୍ଥ ଖଣ୍ଡଟି ଦକ୍ଷିଣ ଜଘନରୁ ଦକ୍ଷିଣ ଜାନରୁ ଭଗବାନ କୃଷ୍ଣଙ୍କର ଜନ୍ମ ହେଲେ ନାଭି ହଉଛି ପଞ୍ଚମ ଆରଟି ହଉଛି ଷଷ୍ଠ ଦୁଇ ଖଣ୍ଡ ଭାଗବତ ଜନ୍ମ ନେଲେ ସପ୍ତମ ସ୍କନ୍ଦ ବାମ ହାତ ଅଷ୍ଟମ ସ୍କନ୍ଦ ଦକ୍ଷିଣ ସପ୍ତମ ଅଷ୍ଟମ ଦୁଇ ଖଣ୍ଡ ଜନ୍ମ ହେଲେ କଣ୍ଠସ୍ତୁ ଦେଶ ନବମ ବିଭାତି ନବମ ସ୍କନ୍ଦ ଭାଗ କଣ୍ଠ ଦଶମ ପ୍ରଫୁଲ୍ଲ ଆଜ୍ଞା ଦଶମ ଗୋପଲୀଳାଟି ହେଉଛି ମୁଖ ଦ୍ୱାରିକା ଲୀଳାଟି ନାସିକା ମୁଖ ନାସିକା ଜଳେ ଦ୍ୱାରକା ନାସ ଯିବ ଆପଣ ମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣରେ ଦିଆଯାଇଛି ନାହଂ ବୈକୁଣ୍ଠେ ଠାକୁର କୁଆଡ଼େ ଯୋଗୀ ମାନସରେ ନାହାନ୍ତି ଜ୍ଞାନୀ ମାନଙ୍କ ପାଖରେ ନାହାନ୍ତି ବୈକୁଣ୍ଠପୁରରେ ନାହାନ୍ତି ଯେମିତି ପ୍ରେମରେ ତନବିତ ହୋଇ ଭଗବାନ କୀର୍ତ୍ତନରେ ହୁଅନ୍ତି ଧନରେ ସେଇ ସ୍ଥାନରେ କୁଆଡ଼େ ପ୍ରଭୁ ରହନ୍ତି ତେଣୁ ଠାକୁର କହିଲେ ମୁଁ ପଳେଇଯିବି ଦ୍ୱାରକା ପଳେଇଯିବ କିନ୍ତୁ ମୋ ଘରଟି ରହିବ ମୋ ଘର ହଉଛି ନାମ ମୁଁ କେବଳ ନାମରେ ଆଶ୍ରୟ କରିକିରି ରହିଛି ନାମଟି ହଉଛି ପ୍ରଭୁଙ୍କର ଘର ବର୍ତ୍ତମାନ ଦେଖାଗଲା ଆଜ୍ଞା ଜଳରେ ଦ୍ୱାରକା ଫଣି ବୁଡ଼େଇ ଦେଲା ପୁରୀକି ଝାରଗାର କରିଦେଲା କିନ୍ତୁ ଜଗନ୍ନାଥ ମନ୍ଦିର ମଣ୍ଡପ କିଛି